ଆପଣ ଦେଖିପାରୁଥିବେ ଚୋରଣୀ ଏଇଠି ଆସି ସକାଳୁ ଉଠିକି ପଳେଇ ଆସିଛି। କ'ଣ ବନଉଛ? ରୁଟି। ତମେ ତ ସକାଳୁ ଉଠିଲେ ତମ ପେନ୍ ହୁଏ ଗୋଡ଼ଟା, ଆଜି ପୁଣି ରୁଟି ବନେଇ ଏତେ ସକାଳୁ ପଳେଇ ଆସିଛ କ? ଆଚ୍ଛା, ହେଲ୍ପ କରିବାକୁ ଆସିଛ। ସାଙ୍ଗମାନେ ଆପଣମାନେ ଦେଖିପାରୁଥିବେ ସୀତା ଏଇ ୱାର୍କର ଧରିକି ଏବେ ରୁଟି କରିବେ। ଆଉ ଦେଖନ୍ତୁ ମାମା ଆସିଗଲା ହେଲ୍ପ କରିବାକୁ। ତମେ ତାକୁ ହେଲ୍ପ କରିଛ, ତ ମାମା ବି ପରିବାପତ୍ର କଟାକଟି କରିଛି। ମୁଁ ଚା ପିଏନି। ଏଇଠି ଦେଖିପାରୁଥିବେ ଇପ୍ସିତା, ମାନେ ନଣନ୍ଦକୁ ହେଲ୍ପ କରିବା ଏତେ ଇଚ୍ଛା, ମୋତେ ଉଠେଇ ନାହାନ୍ତି, ମୁଁ ଶୋଇଛି, ମୁଁ ସେଇ ଉପରେ ତମେ ଛାଡ଼ିଦେଇ ପଳେଇ ଆସିଛନ୍ତି। ମୁଁ ଠିକ୍ ହୋଇଛି, କୁଆଡ଼େ ଗଲେ କୁଆଡ଼େ ଗଲେ ଆସିକି ଦେଖିଲା ଏଇଠି ତା ରୁଟି ବଳିବାରେ ବ୍ୟସ୍ତ, ଆଉ ମାମା ତାର ପରିବାପତ୍ର କାଟୁଛି, ରୁଟି ଆଉ ଭଜା ହେବ। ହଉ ଛାଡ଼, ମୁଁ ଆଜି ହେଲ୍ପ କରିଦେବି, ଛାଡ଼। ମୁଁ ପୁରା ରୁଟି ବେଲି ମାନେ ପୁରା ପାହାଡ଼ ପର୍ବତ ଭଳିଆ, ପୁରା ଟ୍ରାଏଙ୍ଗଲ ରାଉଣ୍ଡ ସେପ୍ ତ ହେବନି, କଂସା ପକେଇ କାଟିଦେବ ଆଉ। ସେଠି ତମ ଭାଷାରେ କ'ଣ କହନ୍ତି, ବେଲା ବେଲ ପକେଇ କାଟିଦେବା ଆଉ ରୁଟି। ଆଉ ସାଙ୍ଗମାନେ ଏଇଠି ଦେଖନ୍ତୁ ଏ ଫୁଲଟାକୁ, ଏ ଫୁଲଟା ଆକ୍ଚୁଆଲି କଲର୍ ଚେଞ୍ଜ କଲା। ଆକ୍ଚୁଆଲି ଯେଉଁମାନେ ମୋ ପୁରୁଣା ସବସ୍କ୍ରାଇବର ଯିଏ, ତ ସେମାନେ ପୁରୁଣା ଭିଡ଼ିଓରେ ଦେଖିଥିବେ କି ଫୁଲଟା ଆଗରୁ ଥରେ ଦେଖିଥିଲେ, ସେଇଟା ପିଙ୍କ କଲର୍ରୁ ନା ସରି ହ୍ୱାଇଟ୍ କଲର୍ରୁ ପିଙ୍କ କଲର୍ ହୋଇଯାଇଥିଲା। ତ ଆଜି ବି ଏଇ ଫୁଲଟା ହ୍ୱାଇଟ୍ କଲର୍ରୁ ପିଙ୍କ କଲର୍ ହେବ, ସେଇଟା ମୁଁ ନୂଆ ସବସ୍କ୍ରାଇବର୍ମାନଙ୍କୁ ଦେଖିବି। ଆଉ ଆର ଆଉ ଗୋଟେ ଗୁଣ ଅଛି, ଯେଉଁମାନେ ନୂଆ ସବସ୍କ୍ରାଇବର୍ ସହିତ ପୁରୁଣା ସବସ୍କ୍ରାଇବର୍ମାନେ ବି ଆଜି ଦେଖିପାରିବେ, କାହିଁକିନା ଏ ଫୁଲଟା ହ୍ୱାଇଟ୍ କଲର୍ରୁ ପିଙ୍କ କଲର୍ ହୁଏ, 11-12 ବେଳକୁ ପିଙ୍କ କଲର୍ ହୋଇଯାଇଥାଏ, ପୁରା 4 ବେଳକୁ ପୁରା ରେଡ଼୍ କଲର୍ ହୋଇଯାଇଥାଏ। ତ ଆଜି ମୁଁ ସେଇଟା ଆପଣମାନଙ୍କୁ ଦେଖେଇଦେବି, ଦେଖିବେ ବଢ଼ିଆ ମସ୍ତ ଲାଗିବ। ଫ୍ରେଣ୍ଡସ୍, ବ୍ରସ୍ ତ ସରିଗଲା, ଚାଲୁ ଯିବା ରୋଷେଇ ଘର, ଠିକ୍ ଅଛି, ଦେଖିବା କ'ଣ ଚାଲିଛି। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୁଁ ଏତେ ଧଳା ହୋଇଯାଇଛି, ବିଶ୍ୱାସ କରିପାରୁନି ଏତେ ଧଳା, ସତରେ ଏତିକି ଧଳା ହୋଇଗଲେ ମୁଁ ବହୁତ ଖୁସି ହୁଅନ୍ତି। କ'ଣ ପିଲା ଧଳା ହୋଇଗଲେ ବେଶ କରିଥିବେ। ସୋ ଫ୍ରେଣ୍ଡସ୍, ଆପଣଙ୍କୁ ଯେମିତି କହିଥିଲେ ହ୍ୱାଇଟ୍ କଲର୍ ଫୁଲଟା ପିଙ୍କ କଲର୍ ହୋଇଯିବ, ତ ଆପଣମାନଙ୍କୁ ଦେଖେଇ ଦେଉଛି ଏବେ। ଫୁଲ କୁଆଡ଼େ ଗଲା? ଏଇଠି ଗୋଟେ ଫୁଲ ଥିଲା, ଏଇଠି ତ ଥିଲା, କୁଆଡ଼େ ପୁଣି ଗଲା? କିଏ ଛିଣ୍ଡିଛି? ମୋନା ଛିଣ୍ଡିଛି, ମୋନା ମନ୍ଦିର। ହଉ ଠିକ୍ ଅଛି, ତ ସାଙ୍ଗମାନେ ମୋନା ଫୁଲକୁ ଛିଣ୍ଡିକି ମନ୍ଦିର ପାଖକୁ ଯାଇଛି, କାଳେ ବୋଉ କହିଲା, ତ ଚାଲନ୍ତୁ ଯିବା ହନୁମାନ ମନ୍ଦିର କତିକି ଦେଖିବା ମୋନା ସତରେ ଛିଣ୍ଡିଛି ନା ଆଉ କିଏ ଛିଣ୍ଡିକି ନେଇଗଲା। ଫୁଲ କ'ଣ ହେଲା? ମୁଁ ବ୍ଲଗ୍ କରିବି ବୋଲି ଫୁଲଟା ଦେଖାଉଥିଲି, ତୁ ଆଣିକି ନେଇଦେଇଛି। ଆମର ଏଇଠି ଦୁଇଟା ହନୁମାନ ଆପଣ ଦେଖିପାରୁଥିବେ, ଏଇଠି ଗୋଟେ ଅଛି, ଏଇଠି ଗୋଟେ ଅଛି। ଆଉ ସେ ଫୁଲଟା ଆଣିକି ଏଇଠି ହିଁ ଦେଇକି ଯାଇ ଦେଖିପାରୁଥିବେ ଏଇ ଫୁଲଟା। ଏଇଟା ମାନେ ରହିଥିଲେ 10-11 ବେଳକୁ ପିଙ୍କ କଲର୍ ହେଇଆସିଥାନ୍ତା, ଏବେ ଟିକେ ଜଷ୍ଟ ହେଇଯାଇଥାନ୍ତା, ଗଛରେ ଥିଲେ, ସେ ଆଣିକି ତାକୁ ଏଠି ଦେଇଦେଇଛି ଠାକୁରଙ୍କ ପାଖରେ। ତ ଯାହା ହଉ ସେ ଠାକୁରଙ୍କ ପାଖରେ ଦେଇଦେଇଛି, ତ ଆଉ ସେଇଟା ଦେଖେଇ ହେବନି, ନେକ୍ସଟ ଆପଣଙ୍କୁ କେବେ ଦେଖେଇବି। ଆଉ ଏଇଠି ଦେଖିପାରୁଥିବେ ଏଇଟା ହେଉଛି ଆମ ହନୁମାନ ମନ୍ଦିର, ଏବେ ଜଷ୍ଟ ପୂଜା ହେବାର ଅଛି, ଏବେ ନନା ଆସିବେ ଆଉ ପୂଜା କରିବେ। ତ ଯାହା ବି କୁହନ୍ତୁ ସାଙ୍ଗମାନେ, ଠାକୁରଙ୍କ ପାଖକୁ ଆସିଲେ କିଛି ଅଲଗା ପ୍ରକାର ଫିଲ୍ ହୁଏ, ସତରେ ପୁରା ଭକ୍ତି ଭକ୍ତି ଫିଲ୍ ହେଉଛି ଏବେ। ତ ଯାହା ହଉ ଆପଣମାନେ ଦେଖିପାରୁଥିବେ ଏଇଠି। ଆଉ ହଁ ସାଙ୍ଗମାନେ, ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ପ୍ଲିଜ୍। ଚାଲନ୍ତୁ ଏବେ ଘରକୁ ଯିବା, ଠିକ୍ ଅଛି। ଆଉ ଇଣ୍ଡିଆ ଗେଟ୍ଟା କିଏ ଖୋଲି ଦେଇଛି ରେ, ପୁଣି ସବୁ ଗଛ ବର୍ଷା ଜିନିଷ ଖାଇଯିବ, ପୁଣି ଛେଳି ପଶିକି। ମୁଁ ଆସିଗଲି, ମୋ ପାଇଁ ରୁଟି ହେଇଗଲାଣି, ଏତେ ରୁଟି ଗୋଟେ ଖାଇବା, ଭଜା ହେଇଆସିଲାଣି, ଭଜା ହେଉଛି, ଠିକ୍ ଅଛି, ଭଜା ହିସାବରେ ଖାଇବା। ପୁରା ପ୍ରାଙ୍କ ହେଇଗଲା ମୋ ସହିତ, କେମିତି କହିଲି, ମୁଁ ସେଇ ଯେଉଁ ଗଛରେ ଯେଉଁ ଫୁଲଟା ହ୍ୱାଇଟ୍ କଲର୍ ହୁଏ, ପୁରା ପିଙ୍କ କଲର୍ ହେଇଯାଏ, ତ ମୁଁ ତାକୁ ଦେଖେଇ ବୋଲି, ଆଉ ମୁଁ ଏମିତି କହିଲି ହ୍ୱାଇଟ୍ କଲର୍ ଅଛି, ପିଙ୍କ କଲର୍ ହେଇଛି, ଭିଡ଼ିଓ ବନେଇକି କହୁଥିଲି। ତ ପୁଣି ଛାତକୁ ଯାଇକି ଆସିଲା, ସେ ଫୁଲ ଆଉ ନାହିଁ, ମନା ତ ନେଇକି ଠାକୁରଙ୍କ ପାଖରେ ଦେଇଦେଇକି ଆସିଛି। ତ ମୁଁ ପୁଣି ଗଲି ଠାକୁରଙ୍କ ପାଖରେ ଯାଇ ଦେଖିଲା, ସତରେ ସେଇଠି ମୁଁ ଥୁଆ ହେଇଛି, ସେ ଫୁଲ ଛିଣ୍ଡେଇ ଦେଇଛି, ମୁଁ ଦେଖେଇ ପାରିଲିନି କିଛି କିଛି କଥା ନାହିଁ, ନେକ୍ସଟ ପ୍ରକାର ଦେଖେଇବି, ଠିକ୍ ଅଛି। ଦେଖିଲେ ତ ଭଜା ହେଇଆସିଲା, ରୁଟି ଆସିଲା, ଏବେ ମୁଁ ଖାଇବି। ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା କେମିତି ହେଇଥିବ ସେଇଟା ତ ପର୍ଟିକୁଲାର ମୁଁ କହିପାରିବିନି, ଯଦି ବି ଟିକେ ବି ଭଲ ହେଇଥିବ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଆଉ ହଁ କମେଣ୍ଟ କରିକି କହିବେ କେମିତି ହେଇଛି, ଆଉ କମେଣ୍ଟରେ ସଜେଷ୍ଟ କରିବେ କେଉଁ ଟାଇପ୍ର ଆମକୁ ଭିଡ଼ିଓ ବନେଇବା କଥା, ଠିକ୍ ଅଛି। ରହିଲେ ଦେଖା ନେକ୍ସଟ ବ୍ଲଗ୍ରେ, ଥ୍ୟାଙ୍କ ୟୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେ।